ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ଏପିସୋଡ଼ରେ ଆମେ ଜାଣିବା ଶୀଘ୍ର ପତନର ଆୟୁର୍ବେଦିକ ଚିକିତ୍ସା ବିଷୟରେ। ଶୀଘ୍ର ପତନର ଆୟୁର୍ବେଦିକ ଚିକିତ୍ସା ଜାଣିବା ପୂର୍ବରୁ ଏହାର 10ଟା ମୁଖ୍ୟ କାରଣ ବିଷୟରେ ଜାଣନ୍ତୁ। ଏହାକୁ ଆମେ ପୂର୍ବ ଭିଡ଼ିଓରେ ବି କହିଛୁ, ଏଠାରେ ଆଉ ଥରେ କହିଦେଉଛୁ। ନମ୍ବର 1ରେ ଆସିଲା ଶାରୀରିକ ପରିଶ୍ରମର ଅଭାବ, ଅର୍ଥାତ୍ ପ୍ରତିଦିନ ସକାଳୁ ଅତି କମ୍ରେ 1 କିଲୋମିଟର ପର୍ଯ୍ୟନ୍ତ ଆପଣ ଦୌଡ଼ନ୍ତୁ। ନମ୍ବର 2 ଆସିଲା ମେଦବହୁଳତା ବା ମୋଟାପଣ। ମେଦବହୁଳତା ତଥା ଅତ୍ୟଧିକ ମୋଟା ଯେମିତି ନ ହେବେ ସେ ବିଷୟରେ ଧ୍ୟାନ ଦିଅନ୍ତୁ। ନମ୍ବର 3 ଆସିଲା ରାତି ନିଦ୍ରା ରହିବା, ପେଟ ସଫା ନ ରହିବା। ରାତି ନିଦ୍ରା ଠାରୁ ଦୂରେଇ ରୁହନ୍ତୁ ଏବଂ ପେଟ ଗ୍ୟାସ୍ ନ ହେବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 4 ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା। ତେଲ ମସଲାଯୁକ୍ତ ବିଲକୁଲ ଖାଆନ୍ତୁ ନାହିଁ। ନମ୍ବର 5 ଯଦି ନିୟମିତ ଅଶ୍ଳୀଳ ଫିଲ୍ମ ଦେଖୁଛନ୍ତି, ନିୟମିତ ଅଶ୍ଳୀଳ ଫିଲ୍ମ ଦେଖନ୍ତୁ ନାହିଁ। ଯଦି ନିୟମିତ ମଦ୍ୟପାନ କରୁଥାନ୍ତି। ନମ୍ବର 7 ଆସିଲା ଯଦି ନିୟମିତ ଯୌନ ଉତ୍ତେଜକ ବଟିକା ଖାଉଥାନ୍ତି, ଆପଣ ପ୍ରତିଦିନ ଯୌନ ଉତ୍ତେଜକ ବଟିକା ଖାଆନ୍ତୁ ନାହିଁ କିମ୍ବା କେବେ ବି ଖାଆନ୍ତୁ ନାହିଁ। ନମ୍ବର 8 ଆସିଲା ଚିନ୍ତାଗ୍ରସ୍ତ ଅନ୍ୟମନସ୍କ ରହିବା। ଚିନ୍ତାଗ୍ରସ୍ତ ଅନ୍ୟମନସ୍କ ବିଲକୁଲ ରୁହନ୍ତୁ ନାହିଁ। ନମ୍ବର 9 ଆସିଲା ଯଦି 7 ଘଣ୍ଟାରୁ 8 ଘଣ୍ଟା ଆପଣ ଶୋଉନାହାନ୍ତି, ତେଣୁ ପ୍ରତିଦିନ 7ରୁ 8 ଘଣ୍ଟା ଶୁଅନ୍ତୁ। ନମ୍ବର 10ରେ ଆସିଲା ପାରିବାରିକ ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବା ଦ୍ୱାରା ଏହା ଯୌନ ସମ୍ପର୍କରେ ମଧ୍ୟ ବାଧା ଉପୁଜାଇଥାଏ। ଶୀଘ୍ର ପତନର ଆୟୁର୍ବେଦିକ ଚିକିତ୍ସା। ବିବାହିତ ଲୋକଙ୍କର ଶୀଘ୍ର ପତନ ସମସ୍ୟାଟା ଗୋଟେ ସ୍ଥାୟୀ ରୋଗ ନୁହେଁ। ଏ ରୋଗର ଉପଚାର ଅଛି, ଏହାକୁ ଆରୋଗ୍ୟ କରିହେବ, କିନ୍ତୁ ଏଲୋପାଥି ମେଡ଼ିସିନ ଦ୍ୱାରା ନୁହେଁ, ଆୟୁର୍ବେଦିକ ଔଷଧ ଦ୍ୱାରା ଏହାକୁ ରୋକିହେବ। ଆୟୁର୍ବେଦର ମୁଖ୍ୟ 4ଟି ଔଷଧ ବିଷୟରେ ମୁଁ ଏଠାରେ କହିବି। ନମ୍ବର 1 ଆସିଲା ବାଇଡଙ୍କ ମଞ୍ଜି ଚୂର୍ଣ୍ଣ, ନମ୍ବର 2 ସଫେଦ ମୁସଲି ଚୂର୍ଣ୍ଣ, ନମ୍ବର 3 ଅଶ୍ୱଗନ୍ଧା ଚୂର୍ଣ୍ଣ, ନମ୍ବର 4 ଶତାବରୀ ଚୂର୍ଣ୍ଣ। ଏହାକୁ ଆମେ କିପରି ଖାଇବା ଆସନ୍ତୁ ସେ ବିଷୟରେ ଜାଣିବା। ବାଇଡଙ୍କ ମଞ୍ଜି, ସଫେଦ ମୁସଲି ଚୂର୍ଣ୍ଣ, ଅଶ୍ୱଗନ୍ଧା ଚୂର୍ଣ୍ଣ, ଶତାବରୀ ଚୂର୍ଣ୍ଣ, ଏ 4ଟା ଯାକ ମେଡ଼ିସିନର କାମ ହେଲା ଏଗୁଡ଼ିକ ଆମ ଧାତୁକୁ ମୋଟା କରେ, ଦେହରେ କାମ ବାସନାକୁ ଜାଗ୍ରତ କରାଏ, ଦେହର ଶିରା ପ୍ରଶିରାକୁ ଆକ୍ଟିଭ ରଖେ ଏବଂ ଶରୀରକୁ ଗରମ ରଖେ। ଏହାକୁ କିପରି ଖାଇବା ସେ ବିଷୟରେ ଜାଣନ୍ତୁ। ଏହାକୁ କିପରି ଖାଇବା ସେ ବିଷୟରେ ଜାଣିବା ପୂର୍ବରୁ ଏଗୁଡ଼ିକ କେଉଁଠି ମିଳେ ଆସନ୍ତୁ ସେ ବିଷୟରେ ଜାଣିବା। ଏହି 4ଟା ଯାକ ମେଡ଼ିସିନ ସବୁ ଆୟୁର୍ବେଦିକ ମେଡ଼ିସିନ ଦୋକାନ ମାନଙ୍କରେ ପାଇପାରିବେ। ତେବେ କମ୍ପାନୀ ହିସାବରେ ଯଦି ଦେଖିବା, ତେବେ ମୁଁ ପରାମର୍ଶ ଦେବି କି ପତଞ୍ଜଳି କମ୍ପାନୀର ଏହି ଜିନିଷ ଗୁଡ଼ିକ ଆପଣ ଖାଇପାରିବେ, କିମ୍ବା ଗାଁ ଗହଳିରେ ଯେଉଁମାନେ ଆୟୁର୍ବେଦିକ ଜିନିଷ ବିକ୍ରି କରନ୍ତି ସେମାନଙ୍କ ପାଖରେ ବି ଏସବୁ ମିଳିପାରେ। ସକାଳ 10ଟା ଭିତରେ ବାଇଡଙ୍କ ମଞ୍ଜି ଚୂର୍ଣ୍ଣ ଅଧ ଚାମଚ, ସଫେଦ ମୁସଲି ଚୂର୍ଣ୍ଣ ଅଧ ଚାମଚ ମିଶ୍ରି ଗୋଟେ ଗ୍ଲାସ୍ ପାଣି ସହିତ ମିଶେଇକିରି ଖାଇବେ। ସନ୍ଧ୍ୟା 9ଟା ଭିତରେ ଅଶ୍ୱଗନ୍ଧା ଚୂର୍ଣ୍ଣ, ଶତାବରୀ ଚୂର୍ଣ୍ଣ ଅଧ ଚାମଚ ଲେଖାଏଁ ଉଷୁମ କ୍ଷୀର ସହିତ ରାତି 9ଟା ଭିତରେ ଖାଇବେ। ଖାଲି ପେଟରେ ଖାଇଲେ ଚଳିବ, କିମ୍ବା ଯାହା କିଛି ଖାଇସାରିଲା ପରେ ବି ଖାଇଲେ ଚଳିବ, ଏହାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଏହାକୁ କେତେ ଦିନ ପର୍ଯ୍ୟନ୍ତ ଖାଇବେ ଜାଣି ରଖନ୍ତୁ। ଏହାକୁ ଅତି କମ୍ରେ 3 ମାସ ପର୍ଯ୍ୟନ୍ତ ଖାଇବେ, କିନ୍ତୁ ଏହାକୁ ଜୀବନ ସାରା ଖାଇଲେ ବି କିଛି ଅସୁବିଧା ନାହିଁ, କାରଣ ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏବେ ଜାଣିବା କେତେ ଦିନ ଖାଇଲା ପରେ ଏହା କାମ ଦେବ। କିଛି ଲୋକଙ୍କ କ୍ଷେତ୍ରରେ ମାତ୍ର 8-10 ଦିନ ଖାଇବା ପରେ କାମ ଦେଇଥିବାର ଦେଖାଯାଇଛି, କିନ୍ତୁ କିଛି ଲୋକଙ୍କର 2 ମାସ କିମ୍ବା 3 ମାସ ପରେ କାମ ଦେବାର ଦେଖାଯାଏ। ଏ ଜିନିଷକୁ ଯଦି ଆପଣ ନୂଆ ନୂଆ ଖାଉଛନ୍ତି ତେବେ ଗୋଟେ କଥା ମନେ ରଖନ୍ତୁ, ଏହାକୁ ଖାଇବା ପରେ ଭାବନ୍ତୁ ନାହିଁ ଯେ ଏହା ଖାଇବାର ଘଣ୍ଟେ କି 2 ଘଣ୍ଟା ଭିତରେ ମୋର ଉଠିବ ମୁଁ କରିବି, ସେମିତି ନୁହେଁ। ଏହା ଆସ୍ତେ ଆସ୍ତେ କାମ ଦିଏ ଏବଂ ଲମ୍ବା ସମୟ ପାଇଁ କାମ ଦିଏ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଏହାଦ୍ୱାରା ଆମର ଅପଡ଼େଟ୍ ଭିଡ଼ିଓ ଆପଣ ଦେଖିପାରିବେ।